କଳିରୁ ଏବେ ରିୟଲ କଳି, ଦାଣ୍ଡରେ ପଡ଼ି ହାତରେ ଗଡ଼ିଲାଣି ଅଲିଉଡ୍ କଳି। କଥା ପହଞ୍ଚିଲା ଥାନାରେ, ସମାଧାନ ପାଇଁ ଆସି ମୁହାଁମୁହିଁ ହେଲେ ଅଭିନେତା ଫିଲ୍ମ ନିର୍ଦ୍ଦେଶକ। ଡିସିପି ଅଫିସରେ ତର୍କାତର୍କି, ସିପି ଅଫିସରେ ବୁଝାବୁଝି, ତଥାପି ଥମିଲାନି ଅଲିଉଡ୍ କଳି। ମନୋଜ ମିଶ୍ର ଏବଂ ବବି ଇସ୍ଲାମ କଳି କାହାକୁ ଅଛପା ନଥିବା ବେଳେ ପରସ୍ପର ବିରୋଧରେ ଏତଲା କରିଛନ୍ତି। ମନୋଜ ମିଶ୍ର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିବା ବେଳେ ବବି ଇସ୍ଲାମ କଟକ ଦରଗା ବଜାର ଥାନାରେ ମନୋଜଙ୍କ ବିରୋଧରେ ଏତଲା କରିଛନ୍ତି। ଉଭୟଙ୍କ ଏତଲାକୁ ନେଇ ଆଜି ଡିସିପି ଅଫିସ ଡକାଯାଇଥିଲା। ସେଠାରେ ଉଭୟ ଟକରାଟକରି ହାତାହାତି ହେବା ପରେ ପୋଲିସ କମିଶନର ଅଫିସ ଅଣାଯାଇଥିଲା। ଡିସିପିଙ୍କ ପକ୍ଷରୁ ଉଭୟଙ୍କୁ କାଉନ୍ସେଲିଂ କରାଯାଇଥିଲା। ପରସ୍ପର ବିରୋଧୀ ଆକ୍ଷେପରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି। ବୈଠକରୁ ବାହାରିବା ପରେ କଡ଼ା ମିଜାଜରେ ନିଜର ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିବା ସହ ରାଣ୍ଡି ପୁଅ ଅନନ୍ତା ଶବ୍ଦକୁ ବିରୋଧ ଜାରି ରହିବ ବୋଲି କହିଛନ୍ତି ମନୋଜ ମିଶ୍ର। ଆଜିର ଯାହା ବି ଘଟଣା ହେଲା ସେଇଥିପାଇଁ ମୁଁ ପୁରା ସମସ୍ତଙ୍କୁ ଭୁଲ, ଏଇଟା ମୋର ଭୁଲ, ମୁଁ ରିଆକ୍ଟ କରିବାର ନଥିଲା। କାହିଁକି ମୁଁ ଯାହା ହେଲେ ବି ଆମ ଓଡ଼ିଶାର ଆଗଧାଡ଼ିର କଳାକାର, ମୁଁ ଯଦି ଏମିତି କରିବି ତାହେଲେ ମୋଠୁ ମୋର ସାନ ଭାଇମାନେ ଭୁଲ କଥା ଶିଖିବେ। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ମତେ ସେ ଯେତେ ରଗେଇଥିଲେ ବି ମତେ ଚୁପ୍ ରହିବାର ଥିଲା, କିନ୍ତୁ ମୁଁ ରିଆକ୍ଟ କରିଦେଲି। ରାଣ୍ଡି ପୁଅ ଅନନ୍ତାରେ ଯୋଉ ରାଣ୍ଡି ଶବ୍ଦ ଅଛି ସେ ଶବ୍ଦକୁ ବିରୋଧ କରୁଛି, କରୁଥିବି, ସିନେମାରୁ ସେ ଶବ୍ଦ ହଟିବା ଯାଏ ମୁଁ ବିରୋଧ କରୁଥିବି। ଅପରପଟେ ସ୍କ୍ରିନ୍ରେ ଆକ୍ଷେପ ପ୍ରତି ଆକ୍ଷେପ ଜାରି ରହିଥିବା ବେଳେ ମନୋଜ ମିଶ୍ର ମୋ ବିରୋଧରେ ଏତଲା କରିଛନ୍ତି, ଯାହାକୁ ନେଇ ମୁଁ ଚିନ୍ତିତ ରହିଛି। ମୁଁ ମଧ୍ୟ ତାଙ୍କ ବିରୋଧରେ ଏତଲା କରିଛି। ବୈଠକ ଶେଷ ପରେ ଏଭଳି କହିଛନ୍ତି ଫିଲ୍ମ ନିର୍ଦ୍ଦେଶକ ବବି ଇସ୍ଲାମ। ମୋ ଜୀବନ ପ୍ରତି ଗୋଟେ ଥ୍ରେଟ୍ କଲ୍ ଆସିଥିଲା, ଯୋଉଟାକି ମୁଁ କଟକ ଦରଗାଜର ଥାନାରେ ଦେଇଥିଲି। ତେବେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ପାଲଟା କେସ୍ କରିଥିଲେ ମନୋଜ ମିଶ୍ର, ତ ସେଥିପାଇଁ ଆମକୁ ଡକା ହେଇଥିଲା ଡିସିପି ଅଫିସ। ଆପଣମାନେ ଦେଖିଥିବେ ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକ ମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମତେ ମାରିବା ପାଇଁ ହେଲେ ମୋ ଗାଡ଼ିଟା ରଖି ମତେ ପୋଲିସ ଗାଡ଼ିରେ ମୁଁ ଆସିଲି। ମତେ ଏତେ ଡର ଲାଗିଲା, କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ, କିନ୍ତୁ ତେବେ ବି ମତେ ଡର ଲାଗୁଛି। ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯୋଉ ଫିଲ୍ମରେ କରୁଛନ୍ତି ଭିଲେନ, ସେ ପ୍ରକୃତରେ ସେ ଭିଲେନ ଅଛନ୍ତି, ସେ ପ୍ରୁଫ କରିଦେଲେ ଆଜି। ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ ହେଇଛି, କଥା କଟାକଟି ହେଇଛି, କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖେଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ, ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି ତାଙ୍କର ଦୁଇଟି ମୁକଦ୍ଦମା ବିଷୟରେ ଆମେ ଶୁଣିଥିଲୁ, ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି ସେହି ଆଧାରରେ ଆମେ ତାକୁ ଇନ୍ଭେଷ୍ଟିଗେସନ କରିବୁ। ଏହି ଘଟଣା ପରେ ଆଗକୁ ଅଲିଉଡ୍ କଳି କେଉଁ ମୋଡ଼ ନେଉଛି, ସମାଧାନ ହେଉଛି ନା ବିରୋଧ ଜାରି ରହୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।